আচ্ছা মনের অন্তরের রাস্তা আরে সভা মধ্যে হাতে পিলা আসলে করে ନାଇଁ ଆଜ୍ଞା ଗୋଟେ ହାଡି ପିଲାଟେ ହାଡି ପିଲାଟେ ଆଜ୍ଞା ଆଚ୍ଛା ତୋର ଟିକେ ଗ୍ରାମ ନାମ କହିବାକୁ ପଡିବ ହଁ Sonia, Sonia, aku bimbang lagi. Oh, kalau mana orang muka kori, mana orang ni, na bimbang lagi. Tidak baik, प्रथम गोटे विवाह कहले देखि या कहले हां या प्रथम रे ए अटाइयो हम पूरा
ବିବାହ ତାକୁ ଛାଡ଼ି ଦେଇଛୁ ଛାଡ଼ି ଦେଇଛି ଆଜ୍ଞା ହଁ? ଏ କଟକ ଛୁଆ ପିଲା କହିଲେଣି ପିଲା ଘରେ ଅଛି ଆଜ୍ଞା ଆରେ ବଳଦ ପୂର୍ବରୁ ଟଙ୍କାରେ ଖାଉଛନ୍ତି ସେ କଥା କହୁଛନ୍ତି ଆଉ ଛୁଆ ପିଲା କଥା କହୁଛୁ ଆରେ ଯାହା କହୁଛନ୍ତି ଟିକେ ଓଡ଼ିଆରେ